हला जे ए समय रे पुलिस तार मूल दायित्व कोरोना महामारी रो महामारीर बाहना देखकरी जो प्रमुख कार्य लॉ अर्डर मेंटेन क्राइम रो क्राईम इन्भेस्टिगेशन केमिती समाज दुष्कर्म ए भयंकर घटना न घटवती जगृत रहिवा इ सबु कलाभळी आम्ही काही देखाऊ ना इ सरकार ଇଏ ସରକାର ତ ତାଙ୍କର ଚିରାଚରିତ ଢାଞ୍ଚାରେ ପୀଡ଼ିତା ମଲା ପରେ ଅନୁସନ୍ଧାନ କରନ୍ତି ବେବିନା କଥା କୁହନ୍ତୁ କୁନ୍ଦୁଲି ପୀଡ଼ିତା କଥା କୁହନ୍ତୁ ରାୟଗଡ଼ାର ଇତିଶ୍ରୀ କଥା କୁହନ୍ତୁ ବେବିନା କଥା କୁହନ୍ତୁ ଯାହା କଥା ଆପଣ କହିପାରନ୍ତି ସ୍ମିତାରାଣୀ କଥା କୁହନ୍ତୁ ଇଏ ସବୁ ମଲା ପରେ ତାଙ୍କ ସହିତ ଦୁଷ୍କର୍ମ ହେଉଛି ତାଙ୍କ ସହିତ ଅତ୍ୟାଚାର ହେଉଛି ଆଉ ମରିଗଲା ପରେ ପୋଲିସ ଏବଂ ପ୍ରଶାସନ ବାହାରିକିରି ଆମେ ଅନୁସନ୍ଧାନ କରିବୁ ଆମେ ଟିମ୍ ବସଉଛୁ ଆମେ କମିଟି ପଠଉଛୁ ଆମେ ମହିଳା କମିଶନ୍ ପଠାଉଛୁ ଏଭଳି ବିଭିନ୍ନ ବାହାନା କରିକି ପରବର୍ତ୍ତୀ କାଳରେ ବିଭିନ୍ନ ରିପୋର୍ଟ କରିକିରି ଘଟଣାକୁ ଦବାଇ ଦେବାକୁ ଘଟଣାକୁ ଚାପି ଦେବାକୁ ପ୍ରଚେଷ୍ଟା ବହୁତ ଅନେକ ଆଗରୁ ବି କରିଛନ୍ତି ଆଉ ମୋ ମନରେ ସନ୍ଦେହ ଆସୁଛି ଯେ ଏଇଟା ବି ସେଭଳି ଗୋଟେ ଫାଇଲ୍ର ଗଦା ତଳେ ଲୁଚି ଯାଇପାରେ ସନ୍ଦେହ ହେଉଛି ମୁଁ ଭାବୁନି କାହିଁ ଆଜିକା ଦିନରେ ସଭ୍ୟ ସମାଜରେ ଆମକୁ ବାରମ୍ବାର ପୋଲିସକୁ ତା ଦାୟିତ୍ୱ ମନେ ପକାଇ ଦେବାକୁ ପଡ଼ିବ କିନ୍ତୁ ଯେଉଁଭଳି ଭାବରେ ପୀଡ଼ିତାମାନେ ନ୍ୟାୟ ନ ପାଇକି ଜୀବନ ହରଉଛନ୍ତି ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏ ସରକାର ବିଫଳ ହୋଇଛନ୍ତି ମହିଳାମାନଙ୍କୁ ସୁରକ୍ଷା ଦେବାରେ ଏବଂ ପ୍ରଶାସନ କେବଳ ପୋଲିସ କେବଳ ସରକାରଙ୍କର ଗୋଟେ ଏଜେଣ୍ଟ ଭଳି କାମ କରୁଛନ୍ତି ସରକାରଙ୍କ ଇଙ୍ଗିତରେ କାମ କରୁଛନ୍ତି ଏବଂ ସରକାର ଯାହା ଚାହୁଁଛନ୍ତି କେବଳ ସେ ଦିଗରେ କାମ କରୁଛନ୍ତି ପୋଲିସ ଲୋକଙ୍କ ପାଇଁ ସରକାରଙ୍କ ପାଇଁ ନୁହେଁ ତେଣୁ ଲୋକଙ୍କୁ ସୁରକ୍ଷା ଦେବା ଲୋକଙ୍କୁ ନ୍ୟାୟ ଦେବା ଏଇଟା ତାଙ୍କ ପ୍ରମୁଖ ଦାୟିତ୍ୱ ହେବା ଉଚିତ ସର୍ଭିସେସ୍ରେ ଏହାର ପୁଙ୍ଗାନୁପୁଙ୍ଗ ତଦନ୍ତ ହେଉ ଏବଂ ରାଜ୍ୟ ସରକାର ପୀଡ଼ିତା ପରିବାରଙ୍କୁ ଅନୁକମ୍ପା ରାଶି ପ୍ରଦାନ କରନ୍ତୁ ତୁରନ୍ତ ଏବଂ ତାଙ୍କର ଯାହା ଯାହା ଆବଶ୍ୟକତା ରହିଛି ତା' ପ୍ରତି ଧ୍ୟାନ ଦିଅନ୍ତୁ